ଗୋଟିଏ ଜଙ୍ଗଲରେ ଭାଲୁଟିଏ ରହୁଥାଏ। ଦିନେ ତାକୁ ଭାରି ଶୋଷ ହେଲା। ତେଣୁ ସେ ପାଣି ପିଇବା ପାଇଁ ଜଙ୍ଗଲରେ ଥିବା ଗୋଟିଏ ଝରଣା ଆଡ଼କୁ ଚାଲିଲା। ଝରଣାଠାରୁ କିଛି ଦୂରରେ ଗୋଟିଏ ପଣସ ଗଛ ଥାଏ। କିନ୍ତୁ ଏକଥା ଭାଲୁ ଜାଣିନଥାଏ। ହେଲେ ପାଚିଲା ପଣସର ମହକରେ ଆଖପାଖ ମହକି ଯାଉଥାଏ। ଭାଲୁ ପାଣି ପିଇ ଫେରିଲା ବେଳକୁ ତା ନାକରେ ପଣସ ବାସ୍ନା ବାଜିଲା। ପଣସ ଭାଲୁର ଭାରି ପ୍ରିୟ। ତେଣୁ ସେ ବାସ୍ନା ଶୁଙ୍ଘି ଶୁଙ୍ଘି ପଣସ ଗଛ ପାଖରେ ଆସି ପହଞ୍ଚିଲା। ହେଲେ ଯେମିତି ଗଛ ପାଖରେ ପହଞ୍ଚିଛି, ସେ ଦେଖିଲା ଗୋଟିଏ ବିଲୁଆ ପଣସ ଗଛ ମୂଳେ ଠିଆ ହୋଇଛି। ପଣସ ଗଛକୁ ଅନେଇ ରହିଛି, ଆଉ ମଝିରେ ମଝିରେ ଗଛ ଉପରକୁ କୁଦା ମାରୁଛି। ବିଲୁଆକୁ ଦେଖି ଭାଲୁ ଭାରି ରାଗିଗଲା। ଏଥର ଭାଲୁ ବିଲୁଆକୁ କହିଲା, ଆରେ ଏ ବିଲୁଆ, ତୋର ତ ଭାରି ସାହସ! ମୁଁ ଥାଉ ଥାଉ ତୁ ପୁଣି ଏ ପଣସ ଖାଇଦବୁ? ବିଲୁଆ ଭାଲୁକୁ ଦେଖି ପ୍ରଥମେ ଡରିଗଲା। ହେଲେ ବିଲୁଆ ଭାରି ଚାଲାକ। ମନେ ମନେ କିଛି ଉପାୟ ପାଇ ଭାଲୁକୁ କହିଲା, ନାଇଁ ମ ଭାଲୁ ଭାଇ, ତମେ ଜାଣିନ କି, ମୁଁ ଏ ବାଟରେ ଯାଉଥିଲି, ଦେଖିଲି ପଣସଟା ପାଚିଛି। ଠିକ୍ ସେତିକି ବେଳେ ମୋର ତମ କଥା ମନେ ପଡ଼ିଗଲା, ଆଉ ଭାବିଲି ପଣସଟା ତୋଳି ତମରି ପାଇଁ ନେଇଯିବି। ତମେ ପା ପଣସକୁ ଭାରି ଭଲ ପାଅ, ସେ କଥା କ'ଣ ମୁଁ ଜାଣିନି? ସେଥିପାଇଁ ପା ମୁଁ ଏ ପଣସଟା ତୋଳୁଥିଲି। ବିଲୁଆର ଏ ଚାଲାକ କଥା ଭାଲୁ ବୁଝିପାରିଲାନି। ଭାଲୁ ବିଲୁଆକୁ କହିଲା, ଆରେ ସେଇ କଥା ମୋତେ ଆଗରୁ କହିଲୁନି? ମୁଁ ତୋତେ ଜାଣି ନପାରି କେତେ କଥା କହିସାରିଲିଣି। ହଉ ଠିକ୍ ଅଛି, ତୁ ଏବେ ଯା। ତୋର ଆଉ ମୋ ପାଇଁ କଷ୍ଟ କରିବା ଦରକାର ନାହିଁ। ମୁଁ ନିଜେ ତୋଳି ପଣସ ଖାଇଦେବି। ଏଥର ତୁ ଯା। ଭାଲୁ କଥା ଶୁଣି ବିଚରା ବିଲୁଆର ମନ ଭାରି କଷ୍ଟ ହେଲା। ସେ ଜାଣେ ଯେ ଭାଲୁ ଗଛ ଚଢ଼ିପାରେ। ସେ ଗଛକୁ ଚଢ଼ି ପଣସ ତୋଳି ଖାଇଦେବ। ମିଛ କଥା କହି ସିନା ଭାଲୁ ଆଗରୁ ବଞ୍ଚିଗଲା, ହେଲେ ପଣସ ଖାଇବା ଇଚ୍ଛାଟା ତାର ସେମିତି ରହିଗଲା। ତେବେ କ'ଣ ତା ଭାଗ୍ୟରେ ପଣସ ନାହିଁ? ଠିକ୍ ଏତିକି ବେଳେ ବିଲୁଆ ମୁଣ୍ଡରେ ଗୋଟିଏ ବୁଦ୍ଧି ଜୁଟିଲା। ସେ ଭାଲୁକୁ କହିଲା, ଭାଲୁ ଭାଇ, ତମେ ପଣସ ତୋଳି ଖାଉଥାଅ, ମୁଁ ତମ ପାଇଁ ଝରଣାରୁ ପାଣି ନେଇ ଆସୁଛି। ଏତିକି କହି କିଛି ଦୂରରେ ଥିବା ଗଛ ଆଡ଼କୁ ଚାଲିଗଲା। ସେଠି ଗୋଟେ ବୋହୁଆ କୁକୁରଟିଏ ରହୁଥାଏ। ବିଲୁଆ ସେ କଥା ଆଗରୁ ଜାଣିଥାଏ। କୁକୁର ପାଖରେ ପହଞ୍ଚି ବିଲୁଆ କହିଲା, କୁକୁର ଭାଇ, କ'ଣ ସବୁ ଭଲ ତ? କୁକୁର ମୁଣ୍ଡ ଟୁଙ୍ଗାରି ହଁ ମାରିଲା। ତାପରେ ବିଲୁଆ କହିଲା, କୁକୁର ଭାଇ, ମୁଁ କ'ଣ ତମ ନାଁରେ ଯାହା ଶୁଣିଲି ତାହା କ'ଣ ସତ? କୁକୁର ପଚାରିଲା, ମୋ ନାଁରେ କ'ଣ ଶୁଣିଲୁ ରେ? ଏଥର ବିଲୁଆ କହିଲା, ମୁଁ ଶୁଣିଲି ତମେ ପା ବହୁତ ବଢ଼ିଆ ଗୀତ ଗାଅ। କାଇଁ ଏ କଥା ତ ମୋତେ ଆଗରୁ କହିନ? ଆଚ୍ଛା ହଉ ଠିକ୍ ଅଛି, ମୋ ପାଇଁ ଗୋଟେ ଗୀତ ଗାଇ ଦିଅନ୍ତିନି? ଏକଥା ଶୁଣି କୁକୁରର ମନ କଣ୍ଢିଏ ମୋଟା ହୋଇଗଲା। ବିଲୁଆ କଥାରେ ଭଳିଯାଇ କୁକୁର କହିଲା, ହେ, ଏଇଟା ଗୋଟେ କଥା? ହଉ ଶୁଣ, ମୁଁ ଗାଉଛି, ତୁ ମନ ଦେଇ ଶୁଣ। ଏକଥା କହି କୁକୁର ଜୋରରେ ରଡ଼ି ଛାଡ଼ିବାକୁ ଲାଗିଲା। ବିଲୁଆ ୟାରି ଭିତରେ କୁକୁର ପାଖରୁ ଚାଲିଯାଇ ଭାଲୁ ପାଖରେ ପହଞ୍ଚିଗଲା। ଭାଲୁ ସେତିକି ବେଳୁ ପଣସ ତୋଳି ଖାଇବାକୁ ବାହାରିଥାଏ। ବିଲୁଆ କହିଲା, ଭାଲୁ ଭାଇ, ସେ ପଣସ ଥାଉ, ସେତିକିରେ ଥାଉ। ଦୁଇଟି ଶିକାରୀ ଆଉ ତାଙ୍କ କୁକୁର ଇଆଡ଼କୁ ଆସୁଛନ୍ତି, ମୁଁ ଏବେ ଦେଖିକି ଆସିଲି। ଚାଲ ଚାଲ, ଏଠୁ ଶୀଘ୍ର ପଳେଇ ଯିବା, ନହେଲେ ସେ ଆମକୁ ମାରିଦେବେ। ଏକଥା କହି ବିଲୁଆ ପବନ ଗତିରେ ଦୌଡ଼ି ପଳେଇଗଲା। ସେ ସମୟରେ କୁକୁରର ଭୋ ଭୋ ରଡ଼ି ଶୁଭୁଥାଏ। ହେଲେ ଭାଲୁ କ'ଣ ଜାଣିଛି କୁକୁର ଗୀତ ଗାଉଛି ବୋଲି? ବିଲୁଆର କଥା ଆଉ ସେପଟେ କୁକୁରର ଭୋ ଭୋ ରଡ଼ି ଶୁଣି ଭାଲୁ ଭାରି ଏକଦମ ଛାନିଆ। କେମିତି ସେଠୁ ଯିବି ଆଉ ବାଟ ପାଇଲାନି। ଶେଷରେ ସେ ପଣସକୁ ସେଠି ଥୋଇ ଦେଇ ନିଜ ଜୀବନକୁ ବଞ୍ଚାଇ ସେଠୁ ଦୌଡ଼ି ପଳାଇଗଲା। କେମିତି ଯେମିତି ଭାଲୁ ସେଠୁ ଯାଇଛି, ବିଲୁଆ ଗୋଟେ ଗଛ କୁଆଡ଼ୁରୁ ବାହାରିଲା ଆଉ ମନ ଭରି ଖୁସିରେ ପଣସ ଖାଇଲା।